অঘোষিত বিদ্যুৎ কাট কু তাতিলে লোকে প্রতিবাদে রাজ্য রাজপথক অবরোধ করেছেন অঞ্চলবাসী ময়ূরভঞ্জ কপ্তিপদা অঞ্চলের এভাবে ঘটনা দেখা মিলেছে দিনক দিন অঘোষিত বিদ্যুৎ কাট বড়া লাগিছে যা স্থানীয় লোকে বিরোধ প্রদর্শন করছেন বিদ্যুৎ বিভাগের এপরি মনোমুখী কার্যকলাপক বিরোধ করে আজ অঞ্চলবাসী উদলা বালেশ্বর রাজ্য রাজপথর কপ্তিপদা গোলেই নিকটে রাস্তা অবরোধ করছেন শতাধিক অঞ্চলবাসী এতে সামিল হয়েছেন এসহ তুরন্ত ঘটনার সমাধান করা দাবি করছেন রাস্তা অবরোধ ফলে যানবাহন চলাচল বাধাপ্রাপ্ত হয়েছে রাস্তার দুই পাখে অনেক যানবাহন অটকি রয়েছে দেখা মিলেছে ମହାନଦୀର ଉଭୟ ପାର୍ଶ୍ୱରେ ସ୍ଥାୟୀ ପଥରବନ୍ଧ ନଥିବାରୁ କୂଳ ଲଙ୍ଘୁଛି ମହାନଦୀ ବୌଦ୍ଧ ଜିଲ୍ଲାର ମନମୁଣ୍ଡାଠାରୁ ମାରଡ଼ା ପର୍ଯ୍ୟନ୍ତ ମହାନଦୀ ରହିଛି କିନ୍ତୁ ନଦୀକୂଳିଆ ଲୋକେ ଟିକିଏ ବର୍ଷା ହେଲେ ଆତଙ୍କିତ ଅବସ୍ଥାରେ ରହିଥାନ୍ତି କେଉଁଠି କୂଳ ଲଙ୍ଘି ଚାଷ ଜମି ନଷ୍ଟ ହେଲାଣି ତ ଆଉ କେଉଁଠି ନଦୀକୂଳରେ ବାସ କରୁଥିବା ଜନବସତି ଏବେ ନଦୀର ଆ ଭିତରେ ରହିଯାଇଛି ବାରମ୍ବାର ନେତାଠାରୁ ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଇନି ଫଳରେ ଏବେ ବାଉଁଶୁଣୀ ପଞ୍ଚାୟତର ଜିଙ୍ଗରାପଡ଼ାବାସୀ ନଦୀ ଭିତରେ ମିଶିବାକୁ ବସିଲେଣି ବହୁତ ପୁରା ଅବସ୍ଥାରେ ଅଛୁ ପୁରା ବହୁତ ଅବସ୍ଥାରେ ଅଛୁ ବନ୍ୟା ତ ହେଉଛି ପୁରା ଧସ୍କି ଯାଉଛି ଖାଇଯାଉଛି ଆଉ ଯେନ୍ ୱାଲ୍ ମାନେ ହେଇଥିଲା ସବୁ ଭାଙ୍ଗି ଭୁଙ୍ଗା କରି ହତା ହେଇଗଲାନ ଆଉ ହେଦି ହେନେ ବି କାମ ହେଇଥିଲା ସେଇ ଅଡ଼ିଅଡ଼ି କାମ ସେଇଟା ବି ଖାଇଗଲାନ ପୁରା ବହୁତ ଅବସ୍ଥାରେ ଅଛୁ ସେଇଟା ଯାହାକେ କହିଲେ ବି କିଛି ଶୁଣିବାକେ ନା ଆସିବାକେ ନାହିଁ ଆମେ ପୁରା ପଞ୍ଚାୟତକେ ଯାଇଛୁ ପଞ୍ଚାୟତ ଡାକି ଆସି ଗଲା ଯେ ଆମେ ଭାଗସୁଁ ସେନ୍କି କେମିତି ହିସାବରେ ହେନ୍ତି ଭୟରେ ଅଛୁ ଛୁଆ ପିଲାକୁ ଗଲା ଭୟ ଆମକୁ ଗଲା ଭୟ କେତେବେଳେ ଖସରି ଗଲା ଯିବୁ ଗଲା ସେଟା ତ କହି ନାଇଁ ପାରୁ ଆମେ ତ ବୋଲେ କେମିତି କାମ ଆସୁଛେ ସେ ଆମେ ସେଟା ଚାହୁଁଛୁ ସାପ ତ ଆସୁଛନ୍ ବହୁତ ଭୟ ଭିତରେ ଅଛୁ ଅତଡ଼ା ଖସି ଯାଉଛି ବାଡ଼ମୁହ ସାମ୍ନାରୁ ବି ଖସି ଗଲାନ ଆମେ ବାହାରକେ ବାହାରି ନାଇଁ ପାରବା ବଢ଼ି ଆସିଲେ ଉପରକେ ପାଣି ଚଢ଼ି ଆସୁଛି ଆଉ ରହି ନାଇଁ ପାର ତ ସରକାର ସେତୁ ସୁବିଧା କର ତ ଭଲ ହେତା ଆଉ ନେତା ମନ୍ତ୍ରୀ ମାନେ ଆସୁଛନ୍ ଦେଖି ଦଉଛନ୍ ଭୋଟ ଇଲେକ୍ସନ୍ରେ ଆଉଛନ୍ ଦେଖି ଦଉଛନ୍ ହଁ ହେବା ଭଲ ହେବା କିଛି ବୋଲେ ଆଜିକି 3 ବର୍ଷ 4 ବର୍ଷ ହେଲାନ ବହୁତ ଅସୁବିଧାରେ ଅଛୁ ଆଉ